ଲାଗୁନି। ଯିବି, ହସ୍ପିଟାଲ ଯିବି ଦେଖିବା ପାଇଁ। ହଁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ମୋ ନାଁ ହେଲା ସ୍ୱରୂପ ଆଉ ମୁଁ ଏବେ ବାଙ୍ଗାଲୋରରେ ହିଁ ଅଛି। ତ କ'ଣ ଏକ୍ଜାକ୍ଟଲି ହେଇଥିଲା ନା, କାଲି କେସ୍ ମାନେ ସେ ଲାଷ୍ଟ ଏପିସୋଡ଼ରେ ଆପଣ ଦେଖିଥିଲେ କି ମୋ ଗୋଟେ କଲ୍ ଆସିଥିଲା। ତ ସେ ଆକ୍ଚୁଆଲି ଥିଲେ କୋ ଫାଉଣ୍ଡର ବିଘାଟ କମ୍ପାନୀରେ, ଯେଉଁଥିରେ ମୁଁ ଲାଷ୍ଟ ଟୁ ଲାଷ୍ଟ ଟାଇମ୍ ଯେଉଁ କମ୍ପାନୀରେ କାମ କରୁଥିଲି, ସେଇ କମ୍ପାନୀରେ ସେ ଫାଉଣ୍ଡର ଥିଲେ। ତ ସେ ଗୋଟେ ମାନେ ଅପରଚ୍ୟୁନିଟି ଥିଲା ଗୋଟେ ଜବ୍ର, ତ ସେଥିପାଇଁ ଜଷ୍ଟ ଗୋଟେ ଡିସ୍କସନ୍ ପାଇଁ ଡାକୁଥିଲେ କି ଭାଇ, କେତେ ସାଲାରୀ ନେବ କି କ'ଣ, ମାନେ କ'ଣ କ'ଣ କରିପାରିବ, ଗୋଟେ ଡିସ୍କସନ୍ ପାଇଁ ଡାକିଥିଲେ। ତ ସେଇଥିପାଇଁ ଯାଇଥିଲି। ତ କଥାବାର୍ତ୍ତା ଚାଲିଛି, କ'ଣ ହେବ କ'ଣ ନାହିଁ ସେଇଟା ତ ଜଣା ନାହିଁ, ଦେଖିବା କ'ଣ ହେଉଛି। କିନ୍ତୁ ଆଉ ଗୋଟେ ଜିନିଷ ହେଲା, ତାପରେ ସେଇଟା ତ ପହର ଦିନର କଥା, ସେ ଅଲରେଡ଼ି ଯାଇକି ମୁଁ ପଳେଇ ଆସିଲି। ତାପରେ କାଲି କ'ଣ ହେଇଥିଲା ନା, ଗୋଟେ ଜାଗାରେ ମୁଁ କଚୋରି ଖାଇ ଦେଇଥିଲି, ତ ସେଇଟା ମେ ବି ଫୁଡ଼୍ ପଏଜନିଂ ହେଇଗଲା। ତ ପୁରା କାଲି ପାଖରୁ ମାନେ ଦିନ 3ଟା ପାଖରୁ ପୁରା ମାନେ ପୁରା ପେଟ କାଟିକି, ପୁରା ମାନେ ଜ୍ୱର ଫର ଆସିକି, ମାନେ ଅଲଗା ପ୍ରକାର, ମାନେ 6-7 ଥର ଟଏଲେଟ୍ ଯାଇକି ମାନେ ଅବସ୍ଥା ଖରାପ ପୁରା। ତ ଯେତେବେଳେ 7ଟା 8ଟା ହେଇଗଲା ଆଉ ଯେତେବେଳେ ସହିପାରିଲିନି, ମାନେ ଏତେ ବଥା କଲା, ପେନ୍ କଲା, ତ ମୁଁ ଡକ୍ଟର ପାଖକୁ, ପାଖରେ ଗୋଟେ କ୍ଲିନିକ୍ ଅଛି, ସେ କ୍ଲିନିକ୍ ପାଖକୁ ଗଲି। ତ ଅବଭିୟସଲି ସବୁ ଜିନିଷ ଏକା କରିବା ପାଇଁ ପଡ଼ିବ। ଏକା ଥିବ ଯେତେବେଳେ, ମାନେ ଗୋଟେ ଜିନିଷ ପ୍ରୋବ୍ଲେମ୍, ମାନେ ଘରେ ଥିଲାବେଳେ ମାନେ ବାପା, ମା, ଭାଇ, ଭଉଣୀ ଯିଏ ବି ହେଲେ ଗୋଟେ ଜଣକୁ ହେଲ୍ପ କରିବ। କିନ୍ତୁ ଯେତେବେଳେ ତୁମେ ଏକା ଥାଅ, ସେଇ ଟାଇମ୍ରେ ମାନେ ବହୁତ ଡିଫିକଲ୍ଟ ହୁଏ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା। ତଥାପି ଏତେ ୱିକ୍ ଲାଗୁଥିଲା, ଏତେ ମାନେ ଇଏ ଲାଗୁଥିଲା, ତ ତଥାପି ମୁଁ ପାଖରେ ଯେଉଁ କ୍ଲିନିକ୍ଟା ଥିଲା, ଗୋଟେ କ୍ଲିନିକ୍କୁ ଗଲି। ସେଇଠି ଭାଗ୍ୟକୁ ଏତେ ଭିଡ଼ ନଥିଲା, ଜଣେ ଦୁଇ ଜଣ ଥିଲେ ପେସେଣ୍ଟ। ତ ସେ ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ୍ ଲଗାଇଲେ, କହିଲେ ୱେଟ୍ କର, 2-3 ଘଣ୍ଟା ଭିତରେ ତୁମକୁ ଆରାମ ମିଳିଯିବ। ପ୍ଲସ୍ ମେଡ଼ିସିନ୍ କିଛି ମାନେ ରେକମେଣ୍ଡ କରିଥିଲେ। ତ ସେଇଟା ଆସିକି, ମାନେ ସେତେବେଳେ ଜ୍ୱର ନଥିଲା ଆକ୍ଚୁଆଲି। ତ ଯେତେବେଳେ ଆସିକି ପହଞ୍ଚିଲି ରୁମ୍ରେ, ନାଇଁ ନାଇଁ, ସେତେବେଳେ ହିଁ ମାନେ ସେଇଠି ବସିଥିଲି, ସେତେବେଳେ ଟିକେ ଟିକେ ଜ୍ୱର ଜ୍ୱର ଲାଗିଲାଣି। ସେତେବେଳେ ମୁଁ ଡକ୍ଟରକୁ କହିନଥିଲି କିନ୍ତୁ ଜ୍ୱର କଥା। ତ ତାପରେ ଯେତେବେଳେ ରୁମ୍କୁ ଆସିକି ପହଞ୍ଚିଲି, ଏତେ ଜୋରସେ ପ୍ରବଳ ଜ୍ୱର, ମାନେ କିଛି ଇଏ କରି ହେଲାନି। ତ ପାଖରେ ମୋ ସାଙ୍ଗମାନେ କିଛି ଥିଲେ। ତ ଲାଷ୍ଟ ଯେତେବେଳେ ସହି ନପାରିଲି, ସେମାନଙ୍କୁ ଆସି କହିଲି। ତ ସେମାନେ ଆସି ସାଙ୍ଗେ ସାଙ୍ଗେ ଦେଖିଲେ କି ମାନେ ଏତେ ଜୋରସେ ଜ୍ୱର, ତ ପୁରା ମୁଣ୍ଡରେ ଯେଉଁ ପଟି ଦିଅନ୍ତି ବୁଦା ଖଣ୍ଡ, ତ ଦେଇକି, ତାପରେ ଜ୍ୱର ମେଡ଼ିସିନ୍ ବି ପାରାସିଟାମଲ୍ କିଛି ଆଣିଲେ, ତ ଦେଲେ। ପାରାସିଟାମଲ୍ ଖାଇଲା ପରେ ଓଆରଏସ୍ ପିଇଲି, ପାରାସିଟାମଲ୍ ଖାଇଲି, ତାପରେ ଯାଇକି ଟିକେ ଆରାମ ଲାଗିଲା। ମାନେ ଆରାମ ଲାଗିଲା ମାନେ ଟିକେ ଜ୍ୱର କମିଲା। ତଥାପି ଘଣ୍ଟେ ପର୍ଯ୍ୟନ୍ତ ଜ୍ୱର ଥିଲା। ତ ତାପରେ କେତେବେଳେ ଶୋଇଯାଇଛି ମୁଁ ଜାଣିନଥିଲି। ସକାଳୁ ପୁଣି ମେଡ଼ିସିନ୍ ଆଣିକି ଦେଲେ, ଯେଉଁ ପ୍ରେସକ୍ରିପସନ୍ଟା ଥିଲା। ମୁଁ ମେଡ଼ିସିନ୍ ତ କିଣିନଥିଲି, ମାନେ ଆଣିକି ରୁମ୍କୁ ପହଞ୍ଚି ଯାଇଥିଲେ। ତ ପୁଣି ସେମାନେ ମେଡ଼ିସିନ୍ ଆଣିକି ଦେଲେ। ତ ପୁଣି ସେ ମେଡ଼ିସିନ୍ ମାନେ ସକାଳୁ ଖାଲି ପେଟରେ ଖାଇବାର ଥିଲା, ସେ ଏସିଡ଼୍ ପାଇଁ ମେ ବି, ତ ସେଟା ଖାଇଲି। ତାପରେ ଏବେ କର୍ଡ଼ ରାଇସ୍ ରାନ୍ଧିକି ଦେଇକି ଯାଇଛନ୍ତି ସାଙ୍ଗ ଗୁଡ଼ା। ତ ଏବେ ସେ କର୍ଡ଼ ରାଇସ୍ ଖାଇ ଦେଇକି, ମୁଁ ଜାଣିନି ଏବେ ଖାଆନ୍ତି ନା ନାହିଁ ସେ ଜିନିଷଟା, ଖାଇ ଦେଇକି ତାପରେ ଦେଖିବା କ'ଣ କରିବି ଆଉ ଆଗକୁ କ'ଣ। ଏତେ ଏବେ ଏବେ ବି ଟିକେ ଟିକେ ପେଟ ପେନ୍ ହେଉଛି। ଯଦି ଆଜି ନ କମିଲା, କାଲି ଟେଷ୍ଟ ଫେଷ୍ଟ ଯାହା ଦରକାର ଥିବ, ଆପୋଲୋ ହସ୍ପିଟାଲକୁ ଯାଇକି ସେଠି କରିବି। ଆଉ ଏଇଟା ଜଷ୍ଟ ଗୋଟେ ନର୍ସିଂ ହୋମ୍ରେ ଏତେ ଏତେ ଟେଷ୍ଟ ସୁବିଧା ନଥିଲା। ତ ଗୋଟେ ଜଷ୍ଟ ନର୍ମାଲ୍ ନର୍ସିଂ ହୋମ୍ରେ ଡକ୍ଟର ପରମିସନ୍, ମାନେ ଜଷ୍ଟ ଇନିସିଆଲ୍ ଟ୍ରିଟମେଣ୍ଟ ପାଇଁ ମୁଁ ପଳେଇଥିଲି। ତଥାପି ଏବେ ତ କମିଛି। କାଲି କାଲି ତ ମୁଁ 3ଟା ଉପରୁ ମୁଁ ବସି ପାରୁନଥିଲି। ମାନେ ଏତେ ମାନେ ହାତ ମାରିଲା ମାନେ ଏତେ, ମାନେ ପେଟ ହାତ ମାରିଲା ମାନେ ଏତେ ବଥା। ତାପରେ ଆଜି ଟିକେ ଭଲ ଲାଗୁଛି, ମେଡ଼ିସିନ୍ ଖାଇଛି। ପୁଣି ଏବେ ପୁଣି କର୍ଡ଼ ରାଇସ୍ ଅଛି, କର୍ଡ଼ ରାଇସ୍ ଖାଇଦେଇକି ପୁଣି ଆଉ ଗୋଟେ ମେଡ଼ିସିନ୍ ଖାଇଦେବି। ତାପରେ ଯଦି ଭଲ ନ ଲାଗିଲା, ଦେଖିବା, ପୁଣି ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ଏବେ ଦେହ ଖରାପ ଟାଇମ୍ରେ ଆକ୍ଚୁଆଲି ସବୁଠୁ ଯେଉଁ କଥାଟା ମନେ ପଡ଼େଇଲା, ମାମା, ମାଙ୍କର ବି ଦେହ ଖରାପ। ସେ ଓଡ଼ିଶାରେ ଅଛନ୍ତି। ତାଙ୍କର ଆକ୍ଚୁଆଲି ହାର୍ଟ, ମାନେ Heart problem plus kidney problem. ତ ସେଇଥିପାଇଁ ତାଙ୍କୁ ମାନେ ଏସବୁ ଜିନିଷ ବେଶୀ କହିଲେ ବି ତାଙ୍କ ମାନେ ଉପରେ ପ୍ରେସର୍ ପଡ଼େ, ସେ ଜିନିଷ ମାନେ ଟେନସନ୍ ନେଇଯାଆନ୍ତି ସେ। ତ ସେଥିପାଇଁ ମୁଁ ଘରେ ବି ଏଇ ଜିନିଷ କିଛି ସେୟାର କରିପାରିବିନି କି ମୋ ଦେହ ଖରାପ ବୋଲି। ତ ମୁଁ ଯେତେ ଏକା ଯେତିକି ଯାହା କଣ୍ଟ୍ରୋଲ୍ କରିପାରିବି, ସେତିକି ପର୍ଯ୍ୟନ୍ତ ମୁଁ ହେଇଯିବି। ଯଦି କିଛି ଖରାପ କଣ୍ଡିସନ୍ ଆସିଲା, ଦେନ୍ ଯାଇକି ଘରେ ମୁଁ ଜଣେଇବି, ନହେଲେ ସେତିକି ପର୍ଯ୍ୟନ୍ତ ମୁଁ ଜଣାଏନି, କାହିଁକିନା ସବୁ ଜିନିଷ ଏକା କିଛି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଘର କଣ୍ଡିସନ୍ କିଛି ଠିକ୍ ନାହିଁ, ବାବାଙ୍କ ଦେହ ବି ଖରାପ, ମାମା ତ ଅଲରେଡ଼ି ପୁରା ଡ୍ୟାମେଜ୍ ଅଛନ୍ତି। ଦେଖିବା, ଆଜି ଯଦି ଭଲ ନହେଲା ତ ଯାହାହେଲେ କରିବାକୁ ପଡ଼ିବ। ମାନେ ଏବେ ଟିକେ ପେଟଟା ଇଏ ଲାଗୁଛି, ହାଲକା ଲାଗୁଛି, କିନ୍ତୁ ବଥା ତ ଅଛି ଟିକେ ଟିକେ। ଦେଖିବା କ'ଣ ହେଉଛି।